ଜୟ ଶ୍ରୀରାମ। ଆଜି ଆମେ ସମସ୍ତେ ୱିକେଣ୍ଡରେ ବାହାରି ଗଲୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଅଭିମୁଖେ। ଇଏ ମନ୍ଦିର ହାଇଦ୍ରାବାଦରୁ ବି 40-50 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଏ ମନ୍ଦିରର ନାଁ ହେଉଛି ଶ୍ରୀ ସୀତାରାମଚନ୍ଦ୍ର ସ୍ୱାମୀ ଟେମ୍ପୁଲ, ଯେଉଁଟାକି ନାରଖୋଦା ସାମସଦାବାଦରେ ଅବସ୍ଥିତ। ଆପଣମାନଙ୍କୁ ମୁଁ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଦେଖେଇଥିଲି ମହାକାଳୀଙ୍କର ମାଆଙ୍କ ମନ୍ଦିର, ସିଏ ମନ୍ଦିରରୁ ଇଏ ମନ୍ଦିର ଡିଷ୍ଟାନ୍ସ ଆପ୍ରୋକ୍ସିମେଟଲି 5 ଟୁ 10 କିଲୋମିଟର ରହିବ, ଯେଉଁଟାକି ଆପଣ ଚାହିଁକିରି ଗୋଟେ ଦିନରେ ବି ଦର୍ଶନ କରି ମାଆଙ୍କୁ ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ଆସିପାରିବେ। ମନ୍ଦିରକୁ ଦେଖିଲେ ଆପଣଙ୍କୁ ଲାଗିବ ମନ୍ଦିରଟି ବହୁତ ପୁରାତନ କାଳର। ଆପଣଙ୍କୁ ଦେଖିଲେ ବି ମନ୍ଦିରକୁ ଲାଗିବ କି ବହୁତ ପ୍ରାଚୀନ କାଳର ମନ୍ଦିର। ଆଉ ଏଠାରେ ପ୍ରଭୁ ଶ୍ରୀରାମଙ୍କର ଦଶ ଅବତାର ମନ୍ଦିର ଭିତରେ ପୂଜା ପାଉଛନ୍ତି। ସତରେ ରାମଲୀଳାଙ୍କ ମୂର୍ତ୍ତି ଦେଖିଲେ ଆପଣଙ୍କୁ ସତରେ ଲାଗିବ ସତରେ ସବୁ ଯେମିତି ଆପଣଙ୍କର ମନସ୍କାମନା ସବୁ, ଯେମିତି ମନର ଅନ୍ତର କଥା ପ୍ରଭୁ ଶ୍ରୀ ଜାଣିଛନ୍ତି, ପ୍ରଭୁ ଶ୍ରୀରାମ ଜାଣିଛନ୍ତି। ତେଣୁକରି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମନ୍ଦିରର ପାଖ ପରିବେଶର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ସିଏ ତ ଆପଣଙ୍କୁ ଆହୁରି ଆହୁରି ମନକୁ ରିଲାକ୍ସ କରିବ, କାରଣ ସେଇଟା ବହୁତ ବଢ଼ିଆ ଜାଗା। ସତରେ ବି ଗୋଟେ ଧାର୍ମିକ ସ୍ଥାନକୁ ଆପଣ ଯିବେ, ଯଦି ଆପଣଙ୍କ ପାଖରେ ପ୍ରକୃତରେ ଭଲ ସୁନ୍ଦର ପରିବେଶରେ ଥିବ ଆଉ ଠାକୁରଙ୍କର ସବୁ ମନ କଥା ଆପଣ ଯଦି ଖୋଲିକିରି କହିପାରୁଥିବେ, ତାଠାରୁ ଆଉ ଅଧିକ କଥା ମୁଁ କ'ଣ କହିବି? ଆପଣମାନେ ଯେଉଁମାନେ ବି ହାଇଦ୍ରାବାଦରେ ଅଛନ୍ତି, ଥରେ ଯାଆନ୍ତୁ ନା, ଦେଖିବେ ମନ୍ଦିରଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ୍ଦିରଟି ପୁରା ପରିପୂର୍ଣ୍ଣ। ସବୁଠାରୁ ବଡ଼ ହେଉଛନ୍ତି ଆମର ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ମିଳିଗଲେ ଆଉ କ'ଣ ଦରକାର? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ପ୍ଲାନ୍ କରନ୍ତୁ, ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି କି ଯେଉଁମାନେ ହାଇଦ୍ରାବାଦକୁ ଆସୁଛନ୍ତି, ୱାନ୍ ଡେ ଟୁରିଷ୍ଟ ପାଇଁ ପ୍ଲାନ୍ କରୁଛନ୍ତି। ମୁଁ ତ ତାଙ୍କୁ ସେଇମାନଙ୍କୁ ରେକମେଣ୍ଡେଡ଼ କରିବି, ଯେମିତି ହେଲେ ଆପଣ ଯାଆନ୍ତୁ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରନ୍ତୁ ଆଉ ମାଆଙ୍କର ବି ଦର୍ଶନ କରନ୍ତୁ। ଆପଣଙ୍କ ଦିନଟି ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଭାବେ ବି କଟିବ। ଆଉ ସବୁଠାରୁ ବହୁତ ବଢ଼ିଆ କଥା ହେଉଛି ପ୍ରକୃତରେ ଠାକୁରଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ଡୋରି। ଠାକୁରଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ଡୋରି ନ ଲାଗିଲେ ବି ଆମେ ବି ଯେତେ ପ୍ଲାନ୍ କଲେ, ଯେତେ ବି ଭାବିଲେ ବି ଆମେ ଯାଇପାରିବାନି। ଯାହା ବି ହଉ, ଆଜି ମୋର ବୋଧେ ପ୍ରଭୁ ଶ୍ରୀରାମଙ୍କର ଡୋରି ଲାଗିଥିଲା, ମୋତେ ପ୍ରଭୁ ଶ୍ରୀରାମଙ୍କର ଡକରା ଆସିଥିଲା। ଯାହା ମୁଁ ଆଜି ନିଜକୁ ଭାଗ୍ୟ ମନେ କରୁଛି, ମୁଁ ଆଜି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିପାରିଛି। ଆଉ ଗୋଟେ ଜିନିଷ ସେଠି ନୋଟିସ୍ କଲି, ଯେଉଁମାନେ ଆପଣ ଡୋନେସନ୍ କି ପ୍ରସାଦ ସେବନ ପାଇଁ ଯାଉଛନ୍ତି କି ମନ୍ଦିରରେ କିଛି ପୂଜା କରିବା ପାଇଁ, ଆପଣ କିଛି ପଇସା ନେଇକି ଯାଇଥିବେ, କାହିଁକିନା ସେଠି ଗୁଗୁଲ୍ ପେ, ଫୋନ୍ ପେ ଏସବୁର ନାହିଁ ସେଠି ବ୍ୟବସ୍ଥା। ଆଉ ସବୁଠାରୁ ବଡ଼ କଥା, ଠାକୁରଙ୍କ ଦର୍ଶନ ସାରି ଫେରିଲା ବେଳକୁ ଆମର ଜୟ ବଜରଙ୍ଗ ବାଲି ବିଙ୍କର ବି ଦର୍ଶନ ହେଇଗଲା ମେନ୍ ଗେଟ୍ ଏକ୍ଜିଟ୍ରେ। ତାଠାରୁ ବଡ଼ି ସୌଭାଗ୍ୟ ଆଉ କ'ଣ? ଚାଲ, ଆଜି ଦିନଟି ବହୁତ ବଢ଼ିଆ ବଢ଼ିଆ କଟିଲା। ଜୟ ଶ୍ରୀରାମ।